ପ୍ରକୃତିର ଖେଳରେ ହସ ହୋଇଯାଏ ଲୁହ। ସେ ଯେତେବେଳେ ରୂପ ବଦଳାଏ ସବୁକିଛି ହୋଇଯାଏ ଓଲଟ ପାଲଟ। ପ୍ରକୃତି ନେଇଛି କରାଳ ରୂପ। ହସଖୁସି ଭିତରେ ସମୟ କାଟୁଥିବା ପରିବାର ହଠାତ୍ ଚାହୁଁ ଚାହୁଁ ହୋଇଯାଏ ନିଶ୍ଚିହ୍ନ। ପ୍ରକୃତି ଯେତେବେଳେ କରଳ ଉଠାଏ ମଣିଷ କେବଳ ତାକୁ ଅବାକ୍ ହୋଇ ଚାହିଁ ରହେ। ମହାରାଷ୍ଟ୍ରର ଲୋଲାବଲାଠାରେ ଘଟିଛି ଏମିତି ଏକ ଘଟଣା। ହସଖୁସିର ପରିବାର ମୁହଁରୁ ଲିଭିଗଲା ଖୁସି। ଦୈବ ଦାଉ ସାଜିଲା। ଜୀବନକୁ ଟିକେ ଉପଭୋଗ କରିବା ପାଇଁ ବୁଲିବାକୁ ଯାଇଥିବା ପରିବାର ପାଇଁ ଏହି ବୁଲା ଯେ ଶେଷ ବୁଲା ହୋଇଯିବ ତାହା ବା କାହାକୁ ଜଣାଥିଲା। ଖୁସି ଟିକେ ସାଉଣ୍ଡରୁ ସାଉଣ୍ଡରୁ ପରିବାର ହିଁ ଭାସିଯିବ ତା ଚିନ୍ତା କରିବା ପୂର୍ବରୁ ଅଚାନକ ପାଣି ମାଡ଼ି ଆସି ପୁରା ପରିବାରକୁ ଭସାଇ ନେଲା। ସୂଚନା ଯୋଗ୍ୟ ଯେ ଏକ ପରିବାର ଛୁଟି କଟାଇବାକୁ ଲୋନାବଲା ଯାଇଥିଲେ। ଛୁଟି ଉପଭୋଗ ପରେ ଘରକୁ ଫେରିଥାନ୍ତେ, ହେଲେ ସୁନ୍ଦର ଆକାଶରେ ହଠାତ୍ ଘୁଟି ଆସିଲା କଳାହାଣ୍ଡିର ମେଘ। ସେହି ପରିବାରର ସୁନା ଆକାଶକୁ ବି ତାର କଳାରେ କରିଦେଲା ଅନ୍ଧାର। ତୁହାକୁ ତୁହା ବର୍ଷା ଆଉ ଚାରିଆଡ଼େ ପାଣିର ସୁଅ। ସେହି ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଏକ ପରିବାରର ପାଞ୍ଚ ଜଣ ସଦସ୍ୟ। ସେମାନଙ୍କ ମଧ୍ୟରେ 36 ବର୍ଷୀୟ ମହିଳା ଓ 4 ଜଣ ପିଲା ରହିଛନ୍ତି। ପର୍ଯ୍ୟଟକମାନେ ଭାସି ଯାଇଥିବା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଓ ଉଦ୍ଧାରକାରୀ ଦଳର ସହଯୋଗରେ ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହିଳାଙ୍କ ମୃତଦେହ ସହ 2 ଜଣ ପିଲାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି 2 ଜଣ ନିଖୋଜ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।